ରାଧେ ରାଧେ ସାଙ୍ଗମାନେ, ଆଜି ରବିବାର, ଆମିଷ ବାରି। ଜାଣିଛନ୍ତି, ମୋ ଅଜା ସବୁ ଆମିଷ ବାରିରେ ଚୁନା ମାଛଟା ନିହାତି ଆଣନ୍ତି। ଆଉ ମୁଁ କହୁଥିଲି ଆଈକୁ, "ତୁ ଅଜାଙ୍କୁ କହିଲୁନି ଟିକେ ବଡ଼ ମାଛ ଆଣିବା ପାଇଁ? ସବୁବେଳେ ଚୁନା ମାଛ ନେଇ ଆସୁଛନ୍ତି।" ଆଉ ଅଜା ଶୁଣିଦେଇ କହୁଥିଲେ, "କ'ଣ ଅଛି ସେ ବଡ଼ ମାଛରେ? ଏଇ ଚୁନା ମାଛ ସବୁଠୁ ଭଲ, ଟେଷ୍ଟରେ ବି ବଢ଼ିଆ, ସ୍ୱାସ୍ଥ୍ୟ ପାଇଁ ବି ବଢ଼ିଆ।" ସେତେବେଳେ ମୋତେ କିଛି ବୁଝା ଆସୁନଥିଲା। ମୁଁ କହୁଥିଲି, "ଭାରି କଞ୍ଜୁସ ଅଜା, ସବୁବେଳେ ଚୁନା ମାଛ ନେଇ ଆସୁଛନ୍ତି।" ଆଉ ମୋ ଆଈ ସେଇ ଚୁନା ମାଛକୁ ସଫା କରି ଚିନି ତେନ୍ତୁଳି ଦେଇ ଚଡ଼ଚଡ଼ା କରିଦେଉଥିଲା। ସତ କଥାଟା ଏଇଆ ଯେ ବଢ଼ିଆ ଲାଗୁଥିଲା ଗରମ ଭାତ ଉପରେ ସେ ଖଟା ମିଠା ଚୁନା ମାଛ। କିନ୍ତୁ ଛୋଟ ପିଲା, ବୁଝିପାରୁନଥିଲି। ଆଜି ଯେତେବେଳେ ବୁଝିପାରୁଛି, ସେଇ ଚୁନା ମାଛକୁ ମିସ୍ କରୁଛି। ଆଉ ସେଇ ଚୁନା ମାଛକୁ ଆଜି ଆଣି ମୁଁ ଚିନି ତେନ୍ତୁଳି ଦେଇ ଚଡ଼ଚଡ଼ା କଲି। ଭାରି ସୁଆଦିଆ। ଆଖିର ଦୃଷ୍ଟିଶକ୍ତି ବି ବଢ଼େଇବ ଆଉ କ୍ୟାଲସିୟମ୍ ବି। ଆଉ ତାର ଖଟା ମିଠା ସ୍ୱାଦ ସେଇ ପୁରୁଣା ଦିନକୁ ମନେ ପକାଇଦେବ। ଆପଣ ବି ଥରେ ଟ୍ରାଏ କରନ୍ତୁ। ରହିଲି, ଧନ୍ୟବାଦ।